ଜୁହାର, କୋଶଲ ଖବର 24 ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଡିସେମ୍ବର 1 ତାରିଖରେ ସେ ଯେଉଁ 2022ର ଚୟନରେ ଯେଉଁମାନେ 2ରୁ 5 ଭିତରେ ଥିଲେ, ଚାରି ଜଣ ସେ ପ୍ରାର୍ଥୀ ଆସିବେ। ସେମାନଙ୍କୁ ଚୟନ କରିବା ପାଇଁ, ସେମାନଙ୍କ ମଧ୍ୟରୁ ଚୟନ କରିବା ପାଇଁ ତିନି ଜଣ ଜୁରି ମେମ୍ବରମାନଙ୍କୁ ମଧ୍ୟ ବଛା ଯାଇଛି। ଯେଉଁ ଜୁରି ମେମ୍ବର ମାନେ ରହିବେ, ଆମ ଜିଲ୍ଲାରୁ ରହିବେ ନା ଅନ୍ୟ ଅନ୍ୟ ଜିଲ୍ଲାରୁ? ବିଭିନ୍ନ ଜାଗାରୁ ଡକା ହେଇଛି। ସେଟା ଯେହେତୁ ଟିକେ ଗୋପନୀୟ ରଖାଯାଉଛି। ଡିସେମ୍ବର 1 ତାରିଖ 2024ରେ ଚୟନ ପ୍ରକ୍ରିୟା ହେବ। କେନ୍ ଜାଗାରେ ହେବା ସୂଚିତ ହେଲାନ ଟିକେ? ହଁ, ଟାଉନ୍ ହଲ୍, ବରଗଡ଼ ଟାଉନ୍ ହଲ୍ରେ ସେ ଭେନ୍ୟୁ କରାଯାଇଛି। ସାର୍, ଆଉ କିଛି ଦିନର ଅପେକ୍ଷା, ଆରମ୍ଭ ହେବ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଆପଣ ଜଣେ ବରିଷ୍ଠ କଳାକାର, ନିର୍ଦ୍ଦେଶକ ଏବଂ ଧନୁଯାତ୍ରା କମିଟିର ଜଣେ ପୁରୁଣା ସଦସ୍ୟ। ଚଳିତ ଥର ଯେଉଁ ଭାବରେ କଂସ ଚୟନ ପ୍ରକ୍ରିୟା ଆରମ୍ଭ ହେବ, ପ୍ରକୃତରେ ଆମେ ସମସ୍ତେ ଚାହୁଁଛନ୍ତି ଯେ କଂସ ଯେଉଁ ଚାରି ଜଣ ଅଛନ୍ତି, ଚାରି ଜଣଙ୍କ ମଧ୍ୟରେ ଯେଉଁ ଚୟନ ପ୍ରକ୍ରିୟା ହେବ, ପ୍ରକୃତରେ ସେମାନଙ୍କ ଭିତରୁ ଯେଉଁମାନେ ଅନେକ ଲୋକ ବିଭିନ୍ନ ମଞ୍ଚରେ କଂସ ଅଭିନୟ କରିଥାନ୍ତି, କିନ୍ତୁ ବରଗଡ଼ ଧନୁଯାତ୍ରା ପାଇଁ କିଭଳି ଲୋକ, ମାନେ କିଭଳି କଳାକାର କଂସ ହେବା କଥା, ମାନେ ତାଙ୍କର କ୍ରାଇଟେରିଆ କ'ଣ ରହିବା କଥା, କେମିତିଆ ହେବା କଥା? ଏଥିପାଇଁ ବହୁତ ଜିନିଷ ଅଛି। ତାଙ୍କର ସଂଳାପ, ଅଙ୍ଗଭଙ୍ଗୀ, ତାପରେ ଉପସ୍ଥିତ ବୁଦ୍ଧି, ଏଥିସହିତ ତାଙ୍କର କଳାକାରୀ ରହିବା କଥା। ଆଉ ପ୍ରାୟ ସମସ୍ତ କଂସ ମହାରାଜ ଯେତିକି ଅଭିନୟ କରୁଛନ୍ତି ବିଭିନ୍ନ ଜାଗାରେ, ସମସ୍ତଙ୍କର କିଛି ନା କିଛି ଅଭିଜ୍ଞତା ରହିଛି। କିନ୍ତୁ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ଅଭିଜ୍ଞତା ଏତେବେଳେ ପର୍ଯ୍ୟନ୍ତ ଯାହା ଅଛନ୍ତି, ଦୁଇ ଜଣ ଅଛନ୍ତି। ଗୋଟେ ହେଲେ ହୃଷିକେଶ ଭୋଇ, ଯାହାଙ୍କୁ ବାଦ୍ ଦିଆଯାଇଛି, ଆଉ ଦ୍ୱିତୀୟ ହେଲେ ଭୁବନେଶ୍ୱର ପ୍ରଧାନ। କିନ୍ତୁ କମିଟି ନିଷ୍ପତ୍ତି ନେଲା ଯେ ଜଣେ ନୁହେଁ, ତା ସାଙ୍ଗରେ ଆହୁରି ତିନି ଜଣଙ୍କୁ ଯୋଡ଼ାଯାଉ ଆଉ ଚାରି ଜଣଙ୍କ ମଧ୍ୟରୁ ଗୋଟେ ମାନେ ମନୋନୀତ କରାଯାଉ କାହାକୁ କଂସ ମହାରାଜ ଏ ବର୍ଷ କରାଯିବ। ସେଇ ଦୃଷ୍ଟିରୁ ଶ୍ରୀ ଭୁବନେଶ୍ୱର ପ୍ରଧାନ, ତାପରେ ଶ୍ରୀ ଆର୍ତ୍ତତ୍ରାଣ ସୁନାନୀ, ଶ୍ରୀ ସୁଶୀଲ ମେହେର ଆଉ ଶ୍ରୀ ଜଗଦାନନ୍ଦ ମିଶ୍ର, ଏ ଚାରି ଜଣଙ୍କ ମଧ୍ୟରେ ଗୋଟେ ଚୟନ ପ୍ରକ୍ରିୟା ହେବ। ଏମାନଙ୍କ ମଧ୍ୟରୁ ଯିଏ ଭଲ କରିବେ, ଭଲ କଳାକାର ଦେଖେଇ ପାରିବେ, ଉତ୍ତମ ପାରଦର୍ଶିତା ଉପସ୍ଥାପିତ କରିପାରିବେ, ସେ ହିଁ ହେବେ ଏଇ ଏ ବର୍ଷର ବରଗଡ଼ କହନ୍ତୁ ବା ମଥୁରା ନଗରୀର ନରେଶ ଶ୍ରୀ ଶ୍ରୀ କଂସ ମହାରାଜ। ଦେଖନ୍ତୁ, ସମସ୍ତେ ଚାହାନ୍ତି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବରେ କଂସ ଭୂମିକାରେ ଅବତୀର୍ଣ୍ଣ କରିବା ପାଇଁ, କିନ୍ତୁ ସେମାନଙ୍କ ପୁଣି ମାନେ ପ୍ରକୃତରେ ଅନ୍ୟ ମଞ୍ଚ ଅପେକ୍ଷା ଏ ଧନୁଯାତ୍ରା, ମାନେ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଭିନ୍ନ କାହିଁକି ଏବଂ ମାନେ ଅଲଗା ମଞ୍ଚ ଅପେକ୍ଷା ଏ ମଞ୍ଚରେ ମାନେ କଂସ ବାହାରିବା ଅଲଗା? ନିଶ୍ଚିତ ଭାବରେ ଅନ୍ୟ ଧନୁଯାତ୍ରା ଠାରୁ ଏ ବରଗଡ଼ ଧନୁଯାତ୍ରା ହେଉଛି ନିଆରା। ତାର କାରଣ ହେଉଛି ଏଠି ଯେଉଁ ଜନସାଧାରଣ ଅଛନ୍ତି, ଏମାନେ ସମସ୍ତେ ଧନୁଯାତ୍ରାର ପ୍ରାୟ ଯାହା ବିଷୟବସ୍ତୁ ହେଉଛି, ଏ ବିଷୟରେ ସମସ୍ତେ ଜାଣିଛନ୍ତି ଉଣା ଅଧିକେ ଏବଂ ଜ୍ଞାନୀମାନେ ମଧ୍ୟ ଅଛନ୍ତି। ଯାହା ମଥୁରା ମଙ୍ଗଳ ହଉ, ହରିବଂଶ ପୁରାଣ ହଉ, ୟା ଉପରେ ଯଦି ପର୍ଯ୍ୟବେସିତ ନ ହେଲା, ସାଙ୍ଗେ ସାଙ୍ଗେ ସେମାନେ ଆଙ୍ଗୁଳି ନିର୍ଦ୍ଦେଶ କରିବେ ଆମକୁ ଯେ କାହିଁକି ଏମିତି ହେଲା ବୋଲିକିରି। ତେଣୁ ନିଶ୍ଚିତ ଭାବରେ ବରଗଡ଼ ଧନୁଯାତ୍ରା ପାଇଁ ଜ୍ଞାନ ସହିତ ଉତ୍ତମ ପାରଦର୍ଶିତା ଥିବା କଥା ତଥା ଉପସ୍ଥିତ ବୁଦ୍ଧି ଥିବା କଥା ଏବଂ ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଯେଉଁ ସମୟରେ ବିଭିନ୍ନ ଅତିଥିମାନେ ଆସିବେ, ସେମାନଙ୍କୁ ବିଭିନ୍ନ ପ୍ରଶ୍ନ ଏଭଳି ଭାବରେ କରିବା କଥା ଯାହା ଲୋକମାନଙ୍କ ପାଇଁ ରୁଚିକର ହେବ ଏବଂ ଯେଉଁ ଅତିଥିମାନେ ଆସିଥିବେ, ତାଙ୍କର କୌଣସି ଅସମ୍ମାନ ହାନି ହେବ ନାହିଁ।